ଉତ୍କଳ ମାତାର କୋଳ ମଣ୍ଡନ କରିଥିବା ଅନେକ ବୀରପୁତ୍ରମାନଙ୍କ ମଧ୍ୟରୁ ଚକରା ବିଶୋଇ ଅନ୍ୟତମ। ସେ ଗଞ୍ଜାମ ଜିଲ୍ଲାର ଘୁମୁସର, ଯାହାକି ବର୍ତ୍ତମାନର ଭଞ୍ଜନଗର ଭାବେ ପରିଚିତ, ସେହି ଅଞ୍ଚଳର କୁଲହାଡ଼ ନିକଟସ୍ଥ ବ୍ରିଞ୍ଜିଗିରି ଗ୍ରାମରେ ଏକ ବେଣିଆ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମସିଂହ ବିଶୋଇ ଏବଂ ତାଙ୍କ ଦାଦାଙ୍କ ନାମ ଦୋରା ବିଶୋଇ। ତତ୍କାଳୀନ ଘୁମୁସର ରାଜ୍ୟ ଥିଲା ଅତ୍ୟନ୍ତ ପ୍ରଭାବଶାଳୀ ରାଜ୍ୟ ଏବଂ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏଠାରେ ଭଞ୍ଜ ବଂଶୀୟ ରାଜାମାନେ ଶାସନ କରୁଥିବା ବେଳେ ଏହି ରାଜ୍ୟ ଉପରେ ପଡ଼ିଥିଲା ବ୍ରିଟିଶ ସରକାରଙ୍କ ଲୋଲୁପ ଦୃଷ୍ଟି। ବ୍ରିଟିଶ ସରକାରଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଲେ ଘୁମୁସରବାସୀ ଏବଂ ଏଠାରେ ରହୁଥିବା କନ୍ଧ ଆଦିବାସୀମାନେ ମଧ୍ୟ ନିର୍ଯାତିତ ହେଉଥିଲେ। ଏହାକୁ ବିରୋଧ କରିଲେ ମିଳୁଥିଲା ମୃତ୍ୟୁଦଣ୍ଡ, ନଚେତ୍ ଦେଶଦ୍ରୋହ ଅପରାଧରେ ଜେଲ ଦଣ୍ଡ। ଏହାକୁ ନେଇ ଘୁମୁସରରେ ଧୀରେ ଧୀରେ ବ୍ରିଟିଶ ସରକାରଙ୍କ ବିରୋଧରେ ଉଠିଲା ବିପ୍ଳବର ସ୍ୱର। ବିପ୍ଳବରେ ସାମିଲ ହେଲେ ନିର୍ଯାତିତ ଆଦିବାସୀ। ଏହି ବିପ୍ଳବର ନେତୃତ୍ୱ ନେଇଥିଲେ ଚକରା ବିଶୋଇ। ଚକରା ବିଶୋଇଙ୍କ ବାଲ୍ୟ ଜୀବନ ନିଘଞ୍ଚ ଅରଣ୍ୟ ଭିତରେ କେତେକ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ମଧ୍ୟରେ କଟିଥିଲା। ଦାଦା ଦୋରା ବିଶୋଇଙ୍କଠାରୁ ସେ କୁସ୍ତି, ମଲ୍ଲଯୁଦ୍ଧ, ଗରିଲା ଯୁଦ୍ଧ ଆଦି ଯୁଦ୍ଧ କୌଶଳ ସମେତ ଖଣ୍ଡା, ତୀର ଓ ବନ୍ଧୁକ ଚାଳନା ମଧ୍ୟ ଶିଖିଥିଲେ। ଇଂରେଜମାନେ କିପରି ଆମ ଦେଶ ଉପରେ ଅତ୍ୟାଚାର କରୁଛନ୍ତି, ସେ ନେଇ ଦାଦା ଦୋରା ବିଶୋଇ ତାଙ୍କୁ ସଚେତନ କରୁଥିଲେ। ତେଣୁ ଚକରା ବଡ଼ ହୋଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ପଣ କରିଥିଲେ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ଖଜଣା ନ ଦେବାରୁ ଇଂରେଜ ପ୍ରଶାସକ ସାର୍ ହେନରୀ ଟେଲର ଘୁମୁସର ଦଖଲ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେନାପତି ଦୋରା ବିଶୋଇ ଇଂରେଜଙ୍କୁ ରାଜ୍ୟ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସେ କନ୍ଧମାନଙ୍କୁ ଏକାଠି କରି ଇଂରେଜଙ୍କ ବିରୋଧରେ ଆରମ୍ଭ କରିଥିଲେ କନ୍ଧମେଳି। ଏହି କନ୍ଧମେଳି ଏବଂ ଇଂରେଜ ଫୌଜ ମଧ୍ୟରେ ଏକାଧିକ ଯୁଦ୍ଧ ସଂଗଠିତ ହୋଇଥିଲା। ତେବେ ବିଶାଳ ବ୍ରିଟିଶ ସୈନ୍ୟ ସମ୍ମୁଖରେ ବିଜୟର ସମ୍ଭାବନା ନଥିବାରୁ ସେ ପୁତୁରା ଚକରାଙ୍କୁ ନେଇ ଅନୁଗୁଳ ଚାଲିଯାଇଥିଲେ। ଚକ୍ରାନ୍ତ କ୍ରମେ ଇଂରେଜମାନେ ଦୋରା ବିଶୋଇଙ୍କୁ ଗିରଫ କରି ଦେଶାନ୍ତର ଦଣ୍ଡ ଦେଇ ରାଜ୍ୟ ବାହାରକୁ ପଠାଇ ଦେଇଥିଲେ। ଏହା ଚକରାଙ୍କୁ ଅଧିକ ପ୍ରତିଶୋଧ ପରାୟଣ କରିଦେଇଥିଲା। ଇଂରେଜଙ୍କ ଉଗ୍ରଦମନ ଲୀଳାରେ ଅତିଷ୍ଠ କନ୍ଧମାନେ ଚକରାଙ୍କୁ ସେମାନଙ୍କ ନେତା ଭାବେ ଗ୍ରହଣ କରିଥିଲେ। ଇଂରେଜମାନେ ତାଙ୍କ ପିତା ରାମସିଂହ ବିଶୋଇଙ୍କୁ ହତ୍ୟା କରିଦେଲେ। ସେତେବେଳକୁ ଚକରାଙ୍କୁ ହୋଇଥାଏ ମାତ୍ର 13 ବର୍ଷ ବୟସ। ସେ ଏହି ଖେଳିବା ବୁଲିବା ବୟସରେ ସାଜିଥିଲେ ବିପ୍ଳବୀ। ସେ ବ୍ରିଟିଶ ବିରୋଧରେ ଏକ ମେଳି ଗଠନ କରିଥିଲେ, ଯାହାର ନାମ ଥିଲା ଗରିଲା ବାହିନୀ। ଦାଦାଙ୍କଠାରୁ ଶିଖିଥିବା ସମସ୍ତ ଯୁଦ୍ଧ କୌଶଳ ଆଦିବାସୀ ଜନଜାତିମାନଙ୍କୁ ଶିଖାଇଲେ ଏବଂ ଇଂରେଜ ସେନା ବିରୋଧୀ ମନୋଭାବକୁ ଜାଗ୍ରତ କରିବାର ପ୍ରୟାସ ଜାରି ରଖିଥିଲେ। ସେ ଜାଣିଥିଲେ ଯେ ଏହି ବିରୋଧୀ କନ୍ଧମାନଙ୍କର ମନୋବଳକୁ ଇଂରେଜମାନଙ୍କ ଦୃଢ଼ ଶାସନ ଏବଂ ବିଗତ ବିଦ୍ରୋହଗୁଡ଼ିକର ଦମନ ସତ୍ତ୍ୱେ ବି ଦବି ଯାଇନାହିଁ। ସେହି ସମୟରେ ବ୍ରିଟିଶ ସରକାରଙ୍କ ଦ୍ୱାରା ମେରିଆ ବଳି ପ୍ରଥା ଉଚ୍ଛେଦ ଆଇନ ଚକରା ବିଶୋଇଙ୍କୁ କନ୍ଧ ଜନଜାତିମାନଙ୍କୁ ଏକଜୁଟ କରିବା ପାଇଁ ନୂତନ ଖୋରାକ ଯୋଗାଇଥିଲା। ମ୍ୟାକଫର୍ସନଙ୍କ ଦ୍ୱାରା ମେରିଆ ସମର୍ଥକମାନଙ୍କୁ ଦୃଢ଼ ଭାବେ ଦମନ କରିବା ସହ କଠୋର ଶାସ୍ତି ଦେବା ଫଳରେ କନ୍ଧମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ଚକରା ବିଶୋଇ ଏହି ପରିସ୍ଥିତିର ଫାଇଦା ଉଠାଇଥିଲେ। ସେ ନିଜକୁ ମେରିଆ ବଳି ପ୍ରଥାର ସମର୍ଥକ ଭାବେ ଅଭିହିତ କରାଇ କନ୍ଧମାନଙ୍କୁ ନିଜ ସପକ୍ଷକୁ ଆକର୍ଷିତ କରିବାରେ ସମର୍ଥ ହେଲେ। ମ୍ୟାକଫର୍ସନ ନିଜ ସୈନ୍ୟମାନଙ୍କ ଦ୍ୱାରା 1846 ମସିହାରେ ବୌଦ୍ଧ ଜିଲ୍ଲାର କେତେକ କନ୍ଧ ଗ୍ରାମରେ ନିଆଁ ଲଗାଇ ଜାଳି ଦେଇଥିଲେ। ଏହି ଅପମାନଜନିତ ଘଟଣା ଚକରା ବିଶୋଇଙ୍କୁ ବୌଦ୍ଧ, ଦଶପଲ୍ଲା, କନ୍ଧମାଳ, ଘୁମୁସର ଏବଂ ଏହାର ଆଖପାଖ ଅଞ୍ଚଳରେ ବାସ କରୁଥିବା କନ୍ଧମାନଙ୍କୁ ଏକତ୍ରିତ କରିବାରେ ବହୁତ ସାହାଯ୍ୟ କରିଲା। ତାଙ୍କ ନେତୃତ୍ୱରେ 1846 ମସିହାର ଶେଷ ବେଳକୁ ଘୁମୁସର ଅଞ୍ଚଳରେ ଏକ ବିରାଟ କନ୍ଧ ବିଦ୍ରୋହ ସୃଷ୍ଟି ହୋଇଥିଲା। ଆଖପାଖରେ ଥିବା କନ୍ଧ ଓ ଚକାପାଦର ପାଇକ ବିଶୋଇ ଏବଂ ଘୁମୁସରରେ ଥିବା ପାଇକମାନେ ତାଙ୍କୁ ସମର୍ଥନ କରିଥିଲେ। ବ୍ରିଟିଶ ଶାସକ ଏହି ବିଦ୍ରୋହକୁ ଦମନ କରିବାରେ ସଫଳ ହେଲେ, କିନ୍ତୁ ଚକରା ବିଶୋଇ ଧରା ପଡ଼ିନଥିଲେ। ଅନେକ ମତ ଦିଅନ୍ତି ଯେ ଚକରା ବିଶୋଇ ତନ୍ତ୍ର ସାଧନା କରୁଥିଲେ, ଯାହା ଫଳରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ଯାଇପାରୁଥିଲେ ଏବଂ ବ୍ରିଟିଶ ସୈନ୍ୟମାନଙ୍କଠାରୁ ଅଚାନକ ଅଦୃଶ୍ୟ ହୋଇଯାଉଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଚକରାଙ୍କୁ ଧରିବା ଇଂରେଜଙ୍କ ପକ୍ଷେ ସମ୍ଭବ ହେଉନଥିଲା। ମା ରଣଘଣ୍ଟା ଚକରାଙ୍କ ଇଷ୍ଟଦେବୀ ଥିଲେ। ତେଣୁ ବ୍ରିଟିଶ ବାହିନୀର ଆକ୍ରମଣ ବେଳେ ହଠାତ୍ ମା ରଣଘଣ୍ଟାଙ୍କ ଘଣ୍ଟି ବହୁତ ଜୋରେ ବାଜି ଉଠୁଥିଲା, ଯାହାଦ୍ୱାରା ଚକରା ବିଶୋଇ ଏବଂ ତାଙ୍କର ଗରିଲା ବାହିନୀ ଆଗରୁ ସତର୍କ ହୋଇଯାଉଥିଲେ। ଏହା କେବଳ ମା ରଣଘଣ୍ଟାଙ୍କ ଆଶୀର୍ବାଦ ବୋଲି ସେଠାକାର ଲୋକଙ୍କ ବିଶ୍ୱାସ ରହିଛି। ଚକରାଙ୍କୁ ଧରିବା ପାଇଁ 1848 ମସିହାରେ ଭାରତର ତତ୍କାଳୀନ ବଡ଼ଲାଟ ଡେଲହାଉସି ମାନ୍ଦ୍ରାଜ ପ୍ରେସିଡେନ୍ସିକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହାର ପ୍ରତ୍ୟୁତ୍ତରରେ ଇଷ୍ଟଇଣ୍ଡିଆ କମ୍ପାନୀର ବୋର୍ଡ ଅଫ୍ କଣ୍ଟ୍ରୋଲର ପ୍ରେସିଡେଣ୍ଟଙ୍କ ନିକଟକୁ ଏକ ପତ୍ରରେ ଲେଖିଥିଲେ, ଚକରା ବିଶୋଇ ହେଉଛନ୍ତି ଜଣେ ଦୁଃସାହସୀ ବିଦ୍ରୋହୀ। ତାଙ୍କୁ ଧରିବା ପାଇଁ ପର୍ବତ କନ୍ଦରରୁ ଉପତ୍ୟକା ପର୍ଯ୍ୟନ୍ତ ଖୋଜା ଚାଲିଛି, ହେଲେ ତାଙ୍କର ସନ୍ଧାନ ପାଇବା କଷ୍ଟକର ହୋଇପଡ଼ିଛି। ତଥାପି ତାଙ୍କୁ ଓ ତାଙ୍କର ଅନୁଗାମୀମାନଙ୍କୁ ଦିନେ ନା ଦିନେ ଧରାଯିବ। ଚକରା ବିଶୋଇ ବ୍ରିଟିଶ ସରକାରଙ୍କ ବିରୋଧରେ 1846ରୁ 1856 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ସଂଗ୍ରାମ କରିଥିଲେ। ତାଙ୍କର ଏହି ସଂଗ୍ରାମ ସମଗ୍ର ଭାରତବର୍ଷରେ ବିପ୍ଳବର ବହ୍ନି ଜଳାଇଥିଲା। ଫଳରେ 1857ର ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ଚକରାଙ୍କ ଗରିଲା ଯୁଦ୍ଧରେ ବ୍ରିଟିଶ ସେନା ସମ୍ମୁଖୀନ ହୋଇନପାରି ତାଙ୍କୁ ସନ୍ଧି କରିବାକୁ ଅନେକ ପ୍ରଲୋଭନ ଦେଖାଇଥିଲା। ମାତ୍ର ସେତେବେଳେ ଚକରା ପ୍ରତ୍ୟୁତ୍ତର ରଖିଥିଲେ, ମୁଁ ଆଉ କିଛି ଚାହେନା, ମୁଁ ଚାହେଁ ମୋର ଜନ୍ମମାଟିର ମୁକ୍ତି। ଏହିଭଳି ଭିଡିଓ ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।